जय बंधुगण स्वागत करछि मु आपनकु आ गुटी न्यू सुंदर वीडियो माथेरे तो देखंतु एथिरे हमें बीओडी 4 रो हमें लॉन्ग क्वेश्चन भी करबा आ शॉर्ट क्वेश्चन भी करबा ए लॉन्ग क्वेश्चन हमें तो करबा ए भितरे आपन माने शॉर्ट क्वेश्चन रो उत्तर भी इजीली पाई जेबे बहुत ही इंपोर्टेंट आ बहुत ही महत्वपूर्ण अटे तो बंधुगण यदि चैनल रे नुवा सते तो चैनल को सब्सक्राइब करिया आपन भूलिबे नाही बेल आइकन को प्रेस करी कि सब बेले ऑल नोटिफिकेशन को ऑन करके रखि देबे तो चलंतु डेली न करके हम आरंभ करबा तो देखंतु बंधुगण यदि हम देखिबा आधुनिक उड़िया कविता संपर्क यदि हम देखु छु देखंतु आधुनिक उड़िया कविता रे केउ को माने अछंती देखंतु बहुत ही इंपोर्टेंट जिंस यदि हम देखिबा देखंतु जते बेले भी लॉन्ग क्वेश्चन करिवे अपन माने निजो स्टाइल रे लिखिबे माने रखंतु सब बेले निजो रे शैली रे लिखबा पई चेष्टा करिवे लॉन्ग क्वेश्चन को तो देखंतु देखंतु यदि भी आपन को 2 मार्क क्वेश्चन आसीबो जे टाइप एन एग्जामिनेशन रे देखंतु आधुनिक ए शब्द किपर सृष्टि होई छी ताले उत्तर कोन करबे एटा अधुना शब्द रु देखंतु सृष्टि होई छी आधुनिक एटा एहार देखंतु इंग्रजी शब्द जदि हम देखिबा देखंतु मॉडर्न को एटा ग्रहण करा जाई छी आधुनिक शब्द तो देखंतु बंधुगण आधुनिक शब्द रो प्रयोग कला बेले दुईटी शब्द भावना को आसी थे गुटी होई छी नूतन आ गुटी होई छी सांप्रतिक तो देखंतु इथिरे में कोन करबे ना आधुनिक ओडिया कविता रो स्वरूप होई गला तार लक्षण होई गला इगुडी को बहुत ही इंपोर्टेंट जिनिसो देखंतु इगुडी कहू छी बहुत ही इंपोर्टेंट जिनिसो देखिबे बहुत ही इंपोर्टेंट और बहुत ही महत्वपूर्ण अटे तो देखंतु आधुनिक लक्षण जदि हम देखिबे देखंतु आंचलिकता को छाड़ी सार्वत्रिकता को ग्रहण करबा होछि गुटी आधुनिक चेतना रो मुख्य लक्षण बा आधुनिक कविता रो मूल लक्षण आउ देखंतु वैज्ञानिक चेतना द्वारा इटा प्रभावित होई थे तापर देखंतु ए लक्षण शब्द रो मोस्ट इंपोर्टेंट जिनिस आपन को 2 मार्क क्वेश्चन दे देबो जे देखंतु आधुनिक उड़िया कविता रो लक्षण संपर्क रे किछि लेखो बोली पचारिबो तो आपन माने लिखवा पई पड़िबो देखंतु बुद्धि और युक्ति उपरे अतिरिक्त गुरुत्व आरोप देखंतु एतकी बहुत सारा दे छै एतकी मने रखबार किछि नीड नै देखंतु आपन को जेटा मने रुचि सेटा को मने रखिबे आ क्वेश्चन जते बेले आसीबो आपन माने लिखि देबे किछि मने रखिबार किछि नीड नै देखंतु एतरे बहुत सारा दै छी बुक रे जेमदि दै छी सब कु जदि मने रखिबी कहिले हेबो नै घोसिबा पई पड़िबो जदि एमति मने रखिया पई चाहु छंती ताले घोसिया पई पड़िबो आ घोसा पद्धति त केबे भी मने रहि नै मने रखंतु सब दिन पई मने रहिबो नै तो देखंतु ईश्वरीय अपयोजनीय देखंतु आमे जीवा सबटारु मोस्ट इंपोर्टेंट जिनिस देखंतु वर्तमान आमे लॉन्ग क्वेश्चन करबा चलंतु देखंतु आधुनिक उड़िया कविता रो स्वरूप भी बहुत ही इंपोर्टेंट अटे देखंतु आधुनिक जीवन रो जटिलता को प्रकाश करी कोन कराई थे लेखा होई थे कविता गुड़ी को देखंतु विभिन्न शब्द ध्वनि चित्र ई गुड़ी को ऊपर गुरुत्व देथंती कवि माने आ कोन करिथंती कविता गुड़ी को लिखी थांती तो देखंतु हमें लॉन्ग क्वेश्चन करबा देखंतु एथे कोन केमिति दै छै लॉन्ग क्वेश्चन ताको हमें टिके देखिबा देखंतु ए बुक रे जो क्वेश्चन दै थै ई क्वेश्चन केबे भी पढ़े नै माने रखंतु बुक रे जो क्वेश्चन दै थै ई क्वेश्चन केबे भी पढ़िबो नै ई जिनिस को माने रखंतु देखंतु शॉर्ट क्वेश्चन तो आसी पारे देखंतु आधुनिकता कहिले कोन आधुनिकता रो स्वरूप कोन तार लक्षण कोन देखंतु सच्चिदानंद राउतरायंक पल्ली चेतनार कविता संपर्क रे बुझा माने से पल्ली संपर्क रे के कविता रचना करथिले तापर देखंतु श्री सीताकांत महापात्रंक मिथ धर्मी कविता संपर्क रे देखंतु लॉन्ग क्वेश्चन जदि हम देखिबा एमिति क्वेश्चन तो एग्जाम रे आसीबो नै माने देखंतु बुक रे जो लॉन्ग क्वेश्चन दैछि लास्ट रे से क्वेश्चन आसे नै तो देखंतु बंधुगण राजेंद्र किशोर पंडांक कविता रो भाव आ भाषा संपर्क रे आलोचना कर बोली पचारी छे जदि हम देखिबा राजेंद्र किशोर पंडांक कविता संपर्क रे देखंतु कोठि दै छी देखंतु राजेंद्र किशोर पंडा दै छी तो एतकी ही दै छी देखंतु केते दै छी एतकी ही दै छी आ 20 मार्क रो जदि एग्जाम रे आसीबो तो एतकी लेखिले तो 20 मार्क मिलिबो नै तो एमटी क्वेश्चन तैयारी होई परिबो नै तो जदि आपन लेखु छंती ई गुड़िक ई कविता गुड़िक ताहले हे जीव किंतु आपण माने मने रखिबे एमती क्वेश्चन आसीबुनी आपण को केमती क्वेश्चन पचारिबो मु आपण को कहि देउछि आपण को क्वेश्चन पचारिबो जे आधुनिक ओडिया कविता रो
ଦେଖନ୍ତୁ ଆଧୁନିକ ଓଡ଼ିଆ କବି ଆଉ କବିତାର ଭାବ ଆଉ ଭାଷା ସମ୍ପର୍କରେ ଆଲୋଚନା କରୁ, ଏମିତି କ୍ୱେଶ୍ଚିନ୍ ଆସିପାରେ। ତ ଏଇ କ୍ୱେଶ୍ଚିନ୍ର ଉତ୍ତର ଆମେ କରିବା। ତ ମନେ ରଖିବେ କବି ଆଉ କବିତା ସେ କ'ଣ କ'ଣ ରଚନା କରିଛନ୍ତି ଏ ସମ୍ପର୍କରେ ଟିକେ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ ଏଇଠି ସର୍ଟ କ୍ୱେଶ୍ଚିନ୍ ବି ଆସିବ, ମନେ ରଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ ଏଇଟା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୟୁନିଟ୍ ଅଟେ। ଦେଖନ୍ତୁ ଯେତେବେଳେ ଲେଖିବେ ନା ଆଧୁନିକ ଓଡ଼ିଆ କବି ଆଉ କବିତା ସମ୍ପର୍କରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ ଆଧୁନିକ ଓଡ଼ିଆ କବିତା ଗୋଟେ ବୁଦ୍ଧିଧର୍ମୀ ହୋଇଯାଇଛି ବର୍ତ୍ତମାନ। ତ ଆପଣମାନେ କ'ଣ ଲେଖିବେ ନା ଗୋଟେ ବୁଦ୍ଧିଧର୍ମୀ ହୋଇଯାଇଛି। ତ ବର୍ତ୍ତମାନ ନିମ୍ନରେ କେତେଜଣ ଆଧୁନିକ ଓଡ଼ିଆ କବିଙ୍କ କବିତା ସମ୍ପର୍କରେ ବର୍ଣ୍ଣନା କରାଯାଉଛି, ଏମିତି ଲେଖିବେ। ତାପରେ ହେଡ଼ିଙ୍ଗ ଦେଇଦେବେ ସଚ୍ଚିଦାନନ୍ଦ ରାଉତରାୟ। ଦେଖନ୍ତୁ ସଚ୍ଚିଦାନନ୍ଦ ରାଉତରାୟ, ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏ କ'ଣ କ'ଣ ରଚନା କରିଥିଲେ, ଏ କବିଙ୍କର ନାଁକୁ ମନେ ରଖିବେ ଆଉ ସେ କ'ଣ କ'ଣ ରଚନା କରିଥିଲେ ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଦେଖନ୍ତୁ ସଚ୍ଚିଦାନନ୍ଦ ରାଉତରାୟ ଜଣେ କବି ବି ଥିଲେ, ଜଣେ ଗାଳ୍ପିକ ଥିଲେ, ଜଣେ ଔପନ୍ୟାସିକ ମଧ୍ୟ ଥିଲେ। ସେ ଉପନ୍ୟାସ ଗୁଡ଼ିକ ମଧ୍ୟ ସେ ଲେଖୁଥିଲେ, ଲେଖିଛନ୍ତି ମଧ୍ୟ। ତ ଦେଖନ୍ତୁ ଯଦି ଆମେ ଦେଖିବା ବନ୍ଧୁଗଣ, ଦେଖନ୍ତୁ ସଚ୍ଚିଦାନନ୍ଦ ରାଉତରାୟ କ'ଣ କ'ଣ ରଚନା କରିଛନ୍ତି, ଦେଖନ୍ତୁ ତାକୁ ଆପଣମାନେ ଲେଖିବେ। ଆଧୁନିକ ଓଡ଼ିଆ କବିତାର ପ୍ରବର୍ତ୍ତକ ଭାବରେ କବି ସଚ୍ଚିଦାନନ୍ଦ ରାଉତରାୟକୁ ଗ୍ରହଣ କରାଯାଇଥାଏ। ତ ଯଦି ଆମେ ଦେଖିବା ବନ୍ଧୁଗଣ, ସେ ପ୍ରଥମେ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ, କେମିତି କ୍ୱେଶ୍ଚିନ୍ ଦିଆଯିବ, ଦେଖନ୍ତୁ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରଥମ କବିତା ଗ୍ରନ୍ଥର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବେ? ପାଥେୟ। ପାଥେୟ ହେଉଛି ତାଙ୍କର ପ୍ରଥମ କବିତା, ଯେଉଁଟାକି ଦେଖନ୍ତୁ 1931 ମସିହାରେ ଏଇଟା ରଚନା କରାହେଇଥିଲା, ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା 1931 ମସିହାରେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆଉ ଯଦି ଆମେ ଦେଖିବା ଏ ପୂର୍ଣ୍ଣିମା, ଏ ପୂର୍ଣ୍ଣିମା ବି ଗୋଟିଏ ତାଙ୍କର କବିତା ଅଟେ। ତ ଏଇଟା ଦେଖନ୍ତୁ ବନ୍ଧୁଗଣ, ଏଇଟା କେବେ 1933 ମସିହାରେ ଏଇଟା ରଚନା କରାଯାଇଥିଲା, ବାଜି ରାଉତ ହେଇଗଲା। ଦେଖନ୍ତୁ ବାଜି ରାଉତ ଯଦି ଆମେ ଦେଖିବା ବନ୍ଧୁଗଣ, ଏଇଟା କେବେ ହୋଇଥିଲା ପ୍ରକାଶିତ, କେବେ ରଚନା କରିଥିଲା 1941 ମସିହାରେ। ପଲ୍ଲୀଶ୍ରୀ ଯଦି ଆମେ ଦେଖିବା, ଆପଣଙ୍କୁ କେମିତି କ୍ୱେଶ୍ଚିନ୍ ଦିଆଯିବ, ଏଇ ବାଜି ରାଉତ, ଏ ବାଜି ରାଉତ ଏଇ କାବ୍ୟର ରଚୟିତା କିଏ, ଏଇ କବିତାର ରଚୟିତା କିଏ, ତାହେଲେ ଉତ୍ତର କ'ଣ କରିବେ? ସଚ୍ଚିଦାନନ୍ଦ ରାଉତରାୟ କରିବେ। ପଲ୍ଲୀଶ୍ରୀ ଏଇ କବିତାର ଗ୍ରନ୍ଥର ରଚୟିତା କିଏ, ତାହେଲେ ଉତ୍ତର କ'ଣ କରିବେ? ସଚ୍ଚିଦାନନ୍ଦ ରାଉତରାୟ କହିବେ। ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କ ସମ୍ପର୍କରେ ବର୍ତ୍ତମାନ ପଢ଼ୁଛୁ। ତ ଏମିତି ଲେଖିବେ, ଏ ପଲ୍ଲୀଶ୍ରୀ ହେଇଗଲା, ବାଜି ରାଉତ ହେଇଗଲା, ଏଇଟା 1941 ମସିହାରେ ଏଇଟା ରଚନା କରାଯାଇଥିଲା। ଆଉ ଦେଖନ୍ତୁ ପାଣ୍ଡୁଲିପି, ଯଦି ଆମେ ଦେଖିବା ପାଣ୍ଡୁଲିପି ଏଇଟା 1947 ମସିହାରେ ହୋଇଥିଲା, ଏଇଟା ରଚନା କରାଯାଇଥିଲା। ଆଉ ଅଭିଯାନ, ଦେଖନ୍ତୁ ଅଭିଯାନ 1938 ମସିହାରେ ହୋଇଥିଲା। ତାପରେ ହସନ୍ତ ହେଇଗଲା, ଅଭିଜ୍ଞାନ ହେଇଗଲା, ଭାନୁମତିର ଦେଶ, ଏଗୁଡ଼ିକ ବିଭିନ୍ନ ରଚନା କରିଥିଲେ। ଆଉ ଦେଖନ୍ତୁ କବି ସଚ୍ଚିଦାନନ୍ଦ ରାଉତରାୟ, ଦେଖନ୍ତୁ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ କେଉଁ ପୁରସ୍କାର ପାଇଥିଲେ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ ପଦ୍ମଶ୍ରୀ, ଦେଖନ୍ତୁ ପଦ୍ମଶ୍ରୀ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। କେଉଁଥିପାଇଁ ପାଇଥିଲେ? ଦେଖନ୍ତୁ କବିତା 1962, କବିତା 1962 ପାଇଁ ଦେଖନ୍ତୁ ସଚ୍ଚିଦାନନ୍ଦ ରାଉତରାୟ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇ ଜିନିଷକୁ ମନେ ରଖିବେ। ଆଉ କବିତା 1969, କବିତା 1971 ଏମିତିକା ସେ ରଚନା କରିଥିଲେ। ଆଉ ଦେଖନ୍ତୁ 2004 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା, ସଚ୍ଚିଦାନନ୍ଦ ରାଉତରାୟଙ୍କର। ତ ଦେଖନ୍ତୁ ଏତିକି ଜିନିଷ ମନେ ରଖିବେ। ସେ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଥିଲେ, ଆଉ ଉତ୍କଳ ରତ୍ନ ସମ୍ମାନ ମଧ୍ୟ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ସଚ୍ଚିଦାନନ୍ଦ ରାଉତରାୟ। ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ, ପେନ୍ ଆଉ ପେପରକୁ ଟିକେ ୟୁଜ୍ କରିବେ। ଆଉ ଗୋଟେ ଜିନିଷ ମନେ ରଖିବେ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏଇ ବାଜି ରାଉତ ଯେଉଁ ରଚନା କରିଥିଲେ ଏଇ କବିତା। ଦେଖନ୍ତୁ କବି ସଚ୍ଚିଦାନନ୍ଦ ରାଉତଙ୍କର, ଦେଖନ୍ତୁ ବାଜି ରାଉତ କବିତାରେ ମୁକ୍ତି ସଂଗ୍ରାମ ବା ଦେଖନ୍ତୁ ଅମର ଶହୀଦ ବାଲକ ବାଜି ରାଉତଙ୍କର ବଳିଦାନ କଥା ଏଥିରେ ବର୍ଣ୍ଣିତ ହୋଇଛି। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ପଲ୍ଲୀ ଜୀବନର ଚିତ୍ର କେଉଁଠି ରହିଛି? ପଲ୍ଲୀଶ୍ରୀ କବିତାରେ ରହିଛି। ପଲ୍ଲୀ ଜୀବନର ଚିତ୍ର ଗୁଡ଼ିକ ଏଥିରେ ବର୍ଣ୍ଣନା କରାହେଇଛି। ଆଉ ପାଣ୍ଡୁଲିପିରେ ଯଦି ଆମେ ଦେଖିବା, ଦେଖନ୍ତୁ ପାଣ୍ଡୁଲିପିରେ ଓଡ଼ିଆ କାବ୍ୟ ଜଗତକୁ ଉଭୟ ଆଙ୍ଗିକ ଆଉ ଆତ୍ମିକ କ୍ଷେତ୍ରରେ ଏଇଟା ନୂତନତା ଆଣିଛି ଏ ପାଣ୍ଡୁଲିପି କବିତାରେ।
ତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଏଇ ଜିନିଷକୁ ମନେ ରଖିବି? ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିବ ଏଇ ପଲ୍ଲୀଶ୍ରୀ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖି ରଖନ୍ତୁ, ପଲ୍ଲୀଶ୍ରୀ କବିତାକୁ କିଏ ଏଇ ଗ୍ରନ୍ଥକୁ କିଏ ରଚନା କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟ। ପାଣ୍ଡୁଲିପି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାଜି ରାଉତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ପାଥେୟ, ଏଇଟା ହେଉଛି ସବୁଠାରୁ ପ୍ରଥମ କବିତା ପାଥେୟ ସଚ୍ଚିଦାନନ୍ଦ ରାଉତରାୟଙ୍କର। ତ ଏତିକି ଜିନିଷ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆମେ ଦେଖିବା ବନ୍ଧୁଗଣ, ତାପରେ ଆମେ କ'ଣ ଦେଖିବା? ବିନୋଦ ଚନ୍ଦ୍ର ନାୟକ। ବିନୋଦ ଚନ୍ଦ୍ର ନାୟକ ଯଦି ଆମେ ଦେଖିବା, ଏ ବି ଜଣେ କବିତା ଜଣେ କବି ଅଟନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଇଏ ଦେଖନ୍ତୁ, ବିନୋଦ ଚନ୍ଦ୍ର ନାୟକ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଥିଲେ, ସୁନ୍ଦରଗଡ଼ ଜିଲ୍ଲାର ତେଲିପାଲି ଠାରେ ତାଙ୍କର ଇଏ ଜନ୍ମଗ୍ରହଣ କରିଥିଲେ। 1919 ମସିହା ସେପ୍ଟେମ୍ବର ମାସ 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ବିନୋଦ ଚନ୍ଦ୍ର ନାୟକ। ଆଉ ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ ମୃତ୍ୟୁ କଥା କହିବି ତ 2003 ମସିହାରେ ମୃତ୍ୟୁ ହୋଇଥିଲା ବିନୋଦ ଚନ୍ଦ୍ର ନାୟକଙ୍କର। ସେ କ'ଣ କ'ଣ ରଚନା କରିଥିଲେ ଦେଖନ୍ତୁ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ସରୀସୃପ, ସରୀସୃପ ଦେଖନ୍ତୁ, ହେମନ୍ତ୍ରୀ ଦେଖନ୍ତୁ, ହେମନ୍ତୀ ହେବ, ଏଇଟା ଭୁଲ ଅଛି ଆକ୍ଚୁଆଲି, ଏଠାରେ ହେମନ୍ତୀ ହେବ, ହେମନ୍ତୀ, ଏଇଟା ହେମନ୍ତ୍ରୀ ହେବନି, ହେମନ୍ତୀ, ହେମନ୍ତୀ କବିତା ସେ ରଚନା କରିଥିଲେ। ତାପରେ ନନ୍ଦା ଦେବୀ, ତାପରେ ଇଲାବୃତ, ଇଲାବୃତ 1960 ମସିହାରେ ସେ ରଚନା କରିଥିଲେ। ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁଠାରୁ ପ୍ରଥମ କବିତା ସେ କ'ଣ ରଚନା କରିଥିଲେ? ହେମନ୍ତୀ ରଚନା କରିଥିଲେ 1933 ମସିହାରେ ସେ ରଚନା କରିଥିଲେ। ଆଉ ଯଦି ଆପଣଙ୍କୁ କୋଶ୍ଚିନ୍ ଦିଆଯିବ ଯେ ସାତ ତାରାର ଦ୍ୱୀପ ଏହି କବିତା ଗ୍ରନ୍ଥକୁ କିଏ ରଚନା କରିଥିଲେ? ବିନୋଦ ଚନ୍ଦ୍ର ନାୟକ କରିବେ। ନୀଳ ଚକ୍ରର ଉପତ୍ୟକା ଏଇଟାକୁ କିଏ ରଚନା କରିଥିଲେ? ବିନୋଦ ଚନ୍ଦ୍ର ନାୟକ। ସରୀସୃପ କିଏ ରଚନା କରିଥିଲେ? ଏହି କବିତା ଗ୍ରନ୍ଥ ବିନୋଦ ଚନ୍ଦ୍ର ନାୟକ କରିବେ। ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏହି କବିତା ଗ୍ରନ୍ଥ ଗୁଡ଼ିକୁ ଟିକେ ମନେ ରଖିବେ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରଚନା କରିଛନ୍ତି ଦେଖନ୍ତୁ କବିମାନେ, ଗୁରୁପ୍ରସାଦ ମହାନ୍ତି। ଯଦି ଆମେ ଦେଖିବା ବନ୍ଧୁଗଣ, ଗୁରୁପ୍ରସାଦ ମହାନ୍ତି ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ବି ବହୁତ କବିତା ଗୁଡ଼ିକ ରଚନା କରିଛନ୍ତି ଗୁରୁପ୍ରସାଦ ମହାନ୍ତି। ଯଦି ଆମେ ଦେଖିବା ଦେଖନ୍ତୁ ସେ କ'ଣ କ'ଣ ରଚନା କରିଛନ୍ତି, ନୂତନତା କବି, ସେ ତାଙ୍କର ପ୍ରଥମ କବିତା ହେଉଛି ନୂତନତା କବି, ସେ ଲେଖିଛନ୍ତି ଗୁରୁପ୍ରସାଦ ମହାନ୍ତି। ଆଉ ଏ ନୂତନତା କବି ଯଦି ଆମେ ଦେଖିବା ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ନୂତନତା କବି 1955 ମସିହାରେ ସେ ରଚନା କରିଥିଲେ ଗୁରୁପ୍ରସାଦ ମହାନ୍ତି। ଆଉ ସମୁଦ୍ର ସ୍ନାନ ଦେଖନ୍ତୁ, ଯଦି ଆପଣଙ୍କୁ କୋଶ୍ଚିନ୍ ଦିଆଯିବ ଯେ ସମୁଦ୍ର ସ୍ନାନ ଏ କବିତା ଗ୍ରନ୍ଥକୁ କିଏ ରଚନା କରିଛନ୍ତି, ତାହେଲେ ଉତ୍ତର କ'ଣ କରିବେ? ଗୁରୁପ୍ରସାଦ ମହାନ୍ତି କରିଦେବେ। କ'ଣ କରିବେ? ଗୁରୁପ୍ରସାଦ ମହାନ୍ତି। ଆଉ ଦେଖିପାରୁଛନ୍ତି ଆଶ୍ଚର୍ଯ୍ୟ ଅଭିସାର, ଆଶ୍ଚର୍ଯ୍ୟ ଅଭିସାର ଏହି କବିତା ଗ୍ରନ୍ଥକୁ ମଧ୍ୟ ଗୁରୁପ୍ରସାଦ ମହାନ୍ତି ରଚନା କରିଛନ୍ତି, ଆଶ୍ଚର୍ଯ୍ୟ ଅଭିସାର ଏହି କବିତା ଗ୍ରନ୍ଥକୁ ମଧ୍ୟ। ଆଉ କବିତା ସମଗ୍ର ଏହି କବିତା ଗ୍ରନ୍ଥକୁ ମଧ୍ୟ କିଏ ରଚନା କରିଛନ୍ତି? ଗୁରୁପ୍ରସାଦ ମହାନ୍ତି। ଏ ଜିନିଷକୁ ମନେ ରଖିବେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ କାବ୍ୟ ସମ୍ପର୍କରେ ବିଭିନ୍ନ ଦେଖନ୍ତୁ, ଯଦି ଆମେ ଦେଖିବା ସେ କବିତା ଗୁଡ଼ିକରେ ସୌନ୍ଦର୍ଯ୍ୟ ଆଣିଛନ୍ତି, ଆଧ୍ୟାତ୍ମିକତା, ସେ ସମୟର ଚେତନା ଏଗୁଡ଼ିକ ଦେଖନ୍ତୁ ଗୁରୁପ୍ରସାଦ ମହାନ୍ତି ତାଙ୍କର କବିତାରେ ସେ ବିଭିନ୍ନ ଭାବରେ ସେ ସଂଯୋଗ କରିକି ସେ କବିତା ଗୁଡ଼ିକ ରଚନା କରିଛନ୍ତି। ଆଉ ଯଦି ଆମେ ଦେଖିବା ପରବର୍ତ୍ତୀ ଆଉ କବିମାନେ କ'ଣ କ'ଣ ରହିଛନ୍ତି, ଏଥିରେ ଆପଣମାନେ ମନେ ରଖିବେ କେବଳ କବିର ନାଁ ମନେ ରଖିବେ ଆଉ ସେ କ'ଣ କ'ଣ ରଚନା କରିଥିଲେ ଏ ଜିନିଷକୁ ଟିକେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପେନ୍ ଆଉ କପିକି ୟୁଜ୍ କରିବେ ଯଦ୍ୱାରା କି ମନେ ରହିବ, ଯଦି ୟୁଜ୍ ନ କରିବେ ଦେନ୍ ମନେ ରହିବ ନାହିଁ। ତାପରେ ଦେଖନ୍ତୁ ବେଣୁଧର ରାଉତ, ବେଣୁଧର ରାଉତ ମଧ୍ୟ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବେଣୁଧର ରାଉତ ସବୁଠାରୁ ପ୍ରଥମ କବିତା ଗ୍ରନ୍ଥର ନାଁ କ'ଣ ସେ ଦେଖନ୍ତୁ, ବେଣୁଧର ରାଉତ କଥା ଯଦି ମୁଁ ଆପଣଙ୍କୁ କହିବି, ଏ ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ, ଏହାକୁ ପ୍ରଦାନ କରାଯାଇଥିଲା। ତ କେଉଁ କବିତା ଗ୍ରନ୍ଥ ପାଇଁ ପ୍ରଦାନ କରାଯାଇଥିଲା ଯଦି ଆପଣଙ୍କୁ କୋଶ୍ଚିନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଦେଖନ୍ତୁ ଆପଣଙ୍କୁ ଏମିତି କୋଶ୍ଚିନ୍ ଦିଆଯିବ, ଏ ପିଙ୍ଗଳାର ସୂର୍ଯ୍ୟ ଏହି କବିତା ଗ୍ରନ୍ଥ ପାଇଁ କାହାଙ୍କୁ ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ଦିଆଯାଇଥିଲା, ତାହେଲେ ଉତ୍ତର କ'ଣ କରିବେ? ବେଣୁଧର ରାଉତ କରିବେ। ଉତ୍ତର କ'ଣ ହେଇଯିବ? ବେଣୁଧର ରାଉତ। ଆଉ କେବେ ସମ୍ମାନିତ, କେବେ ପୁରସ୍କାର ଦିଆଯାଇଥିଲା? ତ 1900
68 ମସିହାରେ ମନେ ରଖିବେ 1968 ମସିହାରେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ ପିଙ୍ଗଳା ସୂର୍ଯ୍ୟ କବିତା ଗ୍ରନ୍ଥର ନାଁ ହେଉଛି ପିଙ୍ଗଳା ସୂର୍ଯ୍ୟ ଏଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ବେଣୁଧର ରାଉତ ଆଉ ଗୋଟିଏ ସେ କ'ଣ ରଚନା କରିଛନ୍ତି ଦେଖନ୍ତୁ ଏକ ତାରା ଦୁଇ ତାରା ଏକ ତାରା ଦୁଇ ତାରା ଏ କବିତା ଗ୍ରନ୍ଥକୁ କିଏ ରଚନା କରିଛନ୍ତି ବେଣୁଧର ରାଉତ କହିଦେବେ ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ ଆଉ ମନେ ରଖିବାରେ କିଛି ନିଡ୍ ନାହିଁ ଦେଖନ୍ତୁ ଆଉ କ'ଣ କ'ଣ ଦେଖନ୍ତୁ ସେ ବିଷୟ ନିର୍ବାଚନ କ୍ଷେତ୍ରରେ କବି ବେଶ ସଚେତନ ଥିଲେ ଆଉ ଯଦି ଆମେ ଦେଖିବା ରହସ୍ୟବାଦୀ ରହସ୍ୟବାଦୀ ହେଉଛି ସୌନ୍ଦର୍ଯ୍ୟ ସେ ତାଙ୍କର କବିତାରେ ସେ କ'ଣ କହିଥିଲେ ନା ସେ ରହସ୍ୟ ପଲ୍ଲୀ ଗୁଡ଼ିକ ସେ ରଚନା କରିଥିଲେ ସେ ତାଙ୍କୁ ନେଇକି ସେ କବିତା ଗୁଡ଼ିକ ରଚନା କରିଥିଲେ ତେଣୁକରି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ତ ଦେଖନ୍ତୁ ବନ୍ଧୁଗଣ ଭାନୁଜୀ ରାଓ ଯଦି ମୁଁ ଆପଣଙ୍କୁ କହିବି ଭାନୁଜୀ ରାଓଙ୍କ କଥା ତ ସେ ଦେଖନ୍ତୁ ତାଙ୍କର କବିତାର ମୁଖ୍ୟ ଉପାଦାନ ହେଉଛି ନାରୀ ଆଉ ପ୍ରକୃତି ସେ ନାରୀକୁ ନେଇକି ସେ କବିତା ଗୁଡ଼ିକୁ ରଚନା କରୁଥିଲେ ଗୋଟିଏ ନାରୀକୁ କେନ୍ଦ୍ର କରିକି ସେ ରଚନା କରୁଥିଲେ ଭାନୁଜୀ ରାଓ ଦେଖନ୍ତୁ ଏ ଓଡ଼ିଶାର କଟକ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ 1926 ମସିହାରେ କେବେ 1926 ମସିହାରେ ଆଉ ମୃତ୍ୟୁ କଥା ଯଦି ମୁଁ କହିବି 2001 ମସିହାରେ ମୃତ୍ୟୁବରଣ କରିଥିଲେ ଭାନୁଜୀ ରାଓ ଦେଖନ୍ତୁ ତାଙ୍କର ପ୍ରଥମ କବିତା ହେଉଛି ବନ୍ଧୁଗଣ ତାଙ୍କର ପ୍ରଥମ କବିତା ହେଉଛି ତାଙ୍କର ରଚନା ବୋଲି ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ ଦେଖନ୍ତୁ ସେ କ'ଣ କ'ଣ ରଚନା କରିଥିଲେ ଦେଖନ୍ତୁ ନୂତନ କବିତା ଭାନୁଜୀ ରାଓ କ'ଣ ରଚନା କରିଥିଲେ ନୂତନ କବିତା ରଚନା କରିଥିଲେ ଦେଖନ୍ତୁ ଆଉ ଦେଖନ୍ତୁ ବିଷାଦ ଏକ ଋତୁ ବିଷାଦ ଏକ ଋତୁ ଋତୁ ଏମିତି ରଚନା କରିଥିଲେ ଗୋଟିଏ କବିତା ଗ୍ରନ୍ଥ ଆଉ ନଈ ଆରପାଲି ନଈ ଆରପାରି ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ସେ କେଉଁ ପୁରସ୍କାର ପାଇଥିଲେ ଜାଣିଛନ୍ତି ନଈ ଆରପାରି ଏଥିପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଭାନୁଜୀ ରାଓ କେବେ ପାଇଥିଲେ 1998 ମସିହାରେ ମନେ ରଖିବେ 1998 ମସିହାରେ ନଈ ପାରି ନଈ ଆରପାରି ଏଇ କବିତା ଗ୍ରନ୍ଥ ପାଇଁ ଭାନୁଜୀ ରାଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ତ ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏଇ କ୍ୱେଶ୍ଚିନ୍ ହିଁ ଆପଣଙ୍କୁ ପଚାରିବ ଯେ ନଈ ଆରପାରି ଏ କବିତା ଗ୍ରନ୍ଥକୁ କିଏ ରଚନା କରିଥିଲେ ତ ଉତ୍ତର କ'ଣ କରିବେ ଉତ୍ତର ହୋଇଯିବ ବନ୍ଧୁଗଣ ଭାନୁଜୀ ରାଓ ବହୁତ ଇମ୍ପୋର୍ଟାଣ୍ଟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଲଙ୍ଗ୍ କ୍ୱେଶ୍ଚନ୍ କରିବେ ସେତେବେଳେ ବି ଆପଣମାନେ ଦେଖନ୍ତୁ ଭାନୁଜୀ ରାଓ ହେଡ଼ିଂ ଦେଇଦେବେ ତାପରେ କ'ଣ କରିବେ ସେ ନାରୀକୁ ନେଇକି ସେ ଯାହା ବି କ'ଣ କରୁଥିଲେ ରଚନା କରୁଥିଲେ ନାରୀକୁ କେନ୍ଦ୍ର କରି ରଚନା କରୁଥିଲେ କବିତା ଗୁଡ଼ିକ ଭାନୁଜୀ ରାଓ ବିଭିନ୍ନ ସୌନ୍ଦର୍ଯ୍ୟ ବିଭିନ୍ନ କବିତା ରମ୍ୟ ରଚନା ବହୁତ ହି ସୌନ୍ଦର୍ଯ୍ୟ ଭାବରେ ସେ ଲୋକମାନଙ୍କୁ ଆକର୍ଷିତ କରିବା ବୋଲି ସେ ରଚନା କରୁଥିଲେ ତ ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରଚନା କରିଛନ୍ତି କବିତା ଗୁଡ଼ିକ ଦେଖନ୍ତୁ ଚନ୍ଦନ ବନରେ ଏକା ଦର୍ପଣ ଆଗରେ ଏହି କବିତା ଗ୍ରନ୍ଥକୁ କିଏ ରଚନା କରିଛନ୍ତି ତାହେଲେ ଉତ୍ତର କ'ଣ କରିବେ ଭାନୁଜୀ ରାଓ ଦେଖନ୍ତୁ ଭାନୁଜୀ ରାଓ ରଚନା କରିଛନ୍ତି ଦର୍ପଣ ଆଗରେ ଚନ୍ଦନ ବନରେ ଏକା ଏହି କବିତା ଗ୍ରନ୍ଥ ଆଉ ଦେଖନ୍ତୁ ଜହ୍ନର ରକ୍ତ ଧଳା ଜହ୍ନର ରକ୍ତ ଧଳା ଏହି କବିତା ଗ୍ରନ୍ଥକୁ କିଏ ରଚନା କରିଛନ୍ତି ଭାନୁଜୀ ରାଓ ଆଉ ହଳଦୀ ପତ୍ରର ବାସ୍ନା ଏହି କବିତା ଗ୍ରନ୍ଥକୁ କିଏ ରଚନା କରିଛନ୍ତି ତାହେଲେ ଉତ୍ତର କ'ଣ କରିବେ ଭାନୁଜୀ ରାଓ ତାପରେ ଧୂସର ବର୍ଣ୍ଣମାଲା ଏହି କବିତା ଗ୍ରନ୍ଥକୁ କିଏ ରଚନା କରିଛନ୍ତି ତାହେଲେ ଉତ୍ତର କ'ଣ କରିବେ ଭାନୁଜୀ ରାଓ କରିଦେବେ ତାପରେ ଏମିତି ବହୁତ ସାରା ଗ୍ରନ୍ଥ ଗୁଡ଼ିକ କାବ୍ୟ କବିତା ଗୁଡ଼ିକ ରଚନା କରିଛନ୍ତି ବହୁତ ହି ସୁନ୍ଦର ଭାବରେ ସେ ରଚନା କରିଛନ୍ତି ଲେଖିଦେବେ ସେ ମୃତ୍ତିକାକୁ ନେଇକି ବିଭିନ୍ନ ପ୍ରକୃତିର ଉପାଦାନ ଗୁଡ଼ିକୁ ମାଟି ସବୁ ଜିନିଷକୁ ନେଇକି ସେ ପାଠକକୁ ଆକର୍ଷିତ କରିଛନ୍ତି ଭାନୁଜୀ ରାଓ ତାପରେ ଦେଖନ୍ତୁ ଆପଣମାନେ ଆଉ କ'ଣ କ'ଣ ଲେଖିବେ ଦେଖନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଜୟନ୍ତ ମହାପାତ୍ର ଜୟନ୍ତ ମହାପାତ୍ର ଯଦି ଆମେ ଦେଖିବା ଆଉ ଦେଖନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ ଏ ଭାନୁଜୀ ରାଓ ଦେଖନ୍ତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେଉଁଥିପାଇଁ ପାଇଥିଲେ ନଈ ଆରପାରି ଏ ନଈ ଆରପାରି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଆଉ ଗୋଟେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1996 ମସିହାରେ ତ କେଉଁ କବିତା ଗ୍ରନ୍ଥ ପାଇଁ ତାହେଲେ ଉତ୍ତର କ'ଣ କରିବେ ଚନ୍ଦନ ବନରେ ଏକା ଏ ଚନ୍ଦନ ବନରେ ଏକା କୁଆଡ଼େ ଗଲା ଦେଖନ୍ତୁ ଚନ୍ଦନ ବନରେ ଏକା ଏଇ କବିତା ଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଭାନୁଜୀ ରାଓ ତ ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ ଗୋଟିଏ ନଈ ଆରପାରି ଆଉ ଗୋଟିଏ ଚନ୍ଦନ ବନରେ ଏକା ଏ ଦୁଇଟା ଗ୍ରନ୍ଥକୁ ମନେ ରଖିବେ କିଏ ରଚନା କରିଥିଲେ
କିଏ ରଚନା କରିଥିଲେ ଦେଖନ୍ତୁ ଭାନୁଜୀ ରାଓ ତ ଦେଖନ୍ତୁ ଆଉ ପରବର୍ତ୍ତୀ କବି କ'ଣ ରହିଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜୟନ୍ତ ମହାପାତ୍ର ଦେଖନ୍ତୁ ଜୟନ୍ତ ମହାପାତ୍ର କିଏ ତାକୁ ଆମେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜୟନ୍ତ ମହାପାତ୍ର 1928 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ କଟକ ଜିଲ୍ଲାରେ ଆଉ ଏ ପର୍ଯ୍ୟନ୍ତ ଜୀବନ୍ତ ହୋଇକି ରହିଛନ୍ତି ସେ ମରିନାହାନ୍ତି ତାଙ୍କର ବୟସ ହେଉଛି 93 93 ବର୍ଷ ହେଉଛି ଜୟନ୍ତ ମହାପାତ୍ର ଏ କବିଙ୍କୁ ତ ଏ ପର୍ଯ୍ୟନ୍ତ ସେ ରହିଛନ୍ତି କେଉଁଠାରେ କଟକ ଜିଲ୍ଲାରେ ଅଛନ୍ତି ବର୍ତ୍ତମାନ ତ ସେ ଓଡ଼ିଆରେ ବି ଇଂରାଜୀରେ ବି କାବ୍ୟଗୁଡ଼ିକ କବିତାଗୁଡ଼ିକ ରଚନା କରନ୍ତି ସେ ପଦ୍ମଶ୍ରୀ ଦେଖନ୍ତୁ ତାଙ୍କର ପୁରସ୍କାର କ'ଣ କ'ଣ ପାଇଥିଲେ ପଦ୍ମଶ୍ରୀ ଆଉ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ ଦେଖନ୍ତୁ ଜୟନ୍ତ ମହାପାତ୍ର ତ କେଉଁ କେଉଁ କବିତା ପାଇଁ ଏଇଟା ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତାପରେ ଦେଖନ୍ତୁ ସେ କ'ଣ କ'ଣ ରଚନା କରିଥିଲେ ଦେଖନ୍ତୁ କଲି ଏ କଲିଟା ଭୁଲ ହେଇଯିବ ଏଇଟା ବୋଲି ବୋଲି ଗୋଟିଏ କବିତାର ନାଁ ଅଟେ କବିତା ଗ୍ରନ୍ଥର ନାଁ ବୋଲି ବୋଲି ଗୋଟିଏ କବିତା ଗ୍ରନ୍ଥର ନାଁ ଏଇଟା ଭୁଲରେ ଲେଖା ହେଇଛି କଲି ତ ବୋଲି ହେଇଯିବ ଏ ବୋଲି କବିତା ଗ୍ରନ୍ଥକୁ କେବେ ରଚନା କରିଥିଲେ ଜୟନ୍ତ ମହାପାତ୍ର ଦେଖନ୍ତୁ 1993 ମସିହାରେ ସେ ରଚନା କରିଥିଲେ ବୋଲି ଏ ବୋଲି ଏଇଟା ବୋଲି ହେଇଯିବ ବୋଲି ସେ ରଚନା କରିଥିଲେ 1993 ମସିହାରେ ଆଉ କହିବି ଗୋଟିଏ କଥା ଏଇ କବିତା ଗ୍ରନ୍ଥକୁ କିଏ ରଚନା କରିଛନ୍ତି ତାହେଲେ ଉତ୍ତର କ'ଣ କରିବେ ଜୟନ୍ତ ମହାପାତ୍ର କେବେ 1995 ମସିହାରେ ଏଇଟା କହିବି ଗୋଟିଏ କଥା ଏଇ କବିତା ଗ୍ରନ୍ଥକୁ ରଚନା କରିଥିଲେ ଆଉ ବାୟା ରାଜା ତାପରେ ଯଦି ବା ଗପଟିଏ ଏମିତି କବିତା ଗ୍ରନ୍ଥକୁ କିଏ ରଚନା କରିଛନ୍ତି ଏହାର ସ୍ରଷ୍ଟା ହେଉଛନ୍ତି ଆମର ଜୟନ୍ତ ମହାପାତ୍ର ବୋଲି କବିତା ଗ୍ରନ୍ଥର ସ୍ରଷ୍ଟା କିଏ ତାହେଲେ ଉତ୍ତର କ'ଣ କରିବେ ଜୟନ୍ତ ମହାପାତ୍ର କରିଦେବେ ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ ଆଉ ଦେଖନ୍ତୁ ବନ୍ଧୁଗଣ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ଜୟନ୍ତ ମହାପାତ୍ର ଦେଖନ୍ତୁ କେବେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ସେ ଦେଖନ୍ତୁ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ ତାହେଲେ ଉତ୍ତର କ'ଣ କରିବେ 2019 ମସିହାରେ ଏ ପର୍ଯ୍ୟନ୍ତ ଜୀବନ୍ତ ହୋଇକି ରହିଛନ୍ତି ଜୟନ୍ତ ମହାପାତ୍ର ମରିନାହାନ୍ତି ତ 2019 ମସିହାରେ ମନେ ରଖିବେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ ଆଉ 2009 ମସିହା କଥା ଯଦି ମୁଁ ଆପଣଙ୍କୁ କହିବି ତ ପଦ୍ମଶ୍ରୀ ପୁରସ୍କାର ସେ ପାଇଥିଲେ ପଦ୍ମଶ୍ରୀ ଆଉ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ଯଦି ଆମେ ଦେଖିବା ପ୍ରଥମେ 1981 ମସିହାରେ ପାଇଥିଲେ ତାପରେ 2019ରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ଫେଲୋସିପ୍ ପାଇଥିଲେ ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆଉ 2007 କଥା ଯଦି ମୁଁ କହିବି ଏଗୁଡ଼ିକ ମନେ ରଖିବାର କିଛି ନିଡ୍ ନାହିଁ ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି ଦେଖନ୍ତୁ ଉମାଶଙ୍କର ପଣ୍ଡା ଯଦି ଆମେ ଦେଖିବା ଉମାଶଙ୍କର ପଣ୍ଡା କଥା ଯଦି ମୁଁ ଆପଣଙ୍କୁ କହିବି ସେ କ'ଣ କ'ଣ ରଚନା କରିଛନ୍ତି ଏ ଗୋଟିଏ ସବୁଜ ଦେଖନ୍ତୁ ରୋମାଣ୍ଟିକ୍ କବି ଅଟନ୍ତି ଆମର ଉମାଶଙ୍କର ପଣ୍ଡା ତ ସେ କ'ଣ କ'ଣ ରଚନା କରିଥିଲେ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ସେ ବହୁତ କିଛି ରଚନା କରିଛନ୍ତି ବହୁତ କିଛି ସେ ରଚନା କରିଛନ୍ତି ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ସେ ପୁରସ୍କାର ମଧ୍ୟ ପାଇଛନ୍ତି ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ସୁନ୍ଦର ତ ଦେଖନ୍ତୁ ରୋମାଣ୍ଟିକ୍ କବିତା ଆମର କିଏ ରଚନା କରିଛନ୍ତି ଇମନ କଲ୍ୟାଣ ରୋମାଣ୍ଟିକ୍ କବିତା ଇମନ କଲ୍ୟାଣ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ତାହେଲେ ଉତ୍ତର କ'ଣ କରିବେ ଉମାଶଙ୍କର ପଣ୍ଡା ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ରଖିବେ କବି ଲେଖିବେ ଆଉ ସେ କ'ଣ କ'ଣ ରଚନା କରିଛନ୍ତି ଏମିତି ଲେଖିଦେବେ ଆଉ ତାଙ୍କ ବିଷୟରେ ଟିକେ ଟିକେ ନିଜ ଭାଷାରେ ଟିକେ ଟିକେ ଲେଖିଦେବେ ନିଜର ଷ୍ଟାଇଲରେ ଆପଣଙ୍କୁ ମାର୍କ ଦିଆଯିବ ଆପଣମାନେ ଜମାରୁ ଟେନସନ୍ ନେବେନି ଆପଣଙ୍କୁ ଯିଏ ବି ମାର୍କ ଦେବ ସେ ନିଜେ ବୁଝିବ ଆପଣଙ୍କୁ କେମିତି ମାର୍କ ଦେବେ ତ ଦେଖନ୍ତୁ ବନ୍ଧୁଗଣ ଆପଣଙ୍କ ଷ୍ଟାଇଲରେ ଆପଣ ଲେଖିବେ ତାଙ୍କ ଷ୍ଟାଇଲରେ ସେମାନେ ମାର୍କ ଦେବେ ତ ଦେଖନ୍ତୁ ବନ୍ଧୁଗଣ ଇମନ ଇମନ କଲ୍ୟାଣ ଦେଖନ୍ତୁ କିଏ ରଚନା କରିଥିଲେ ଏଇଟା ଗୋଟେ ରୋମାଣ୍ଟିକ୍ କବିତା ଅଟେ ଉମାଶଙ୍କର ପଣ୍ଡା ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କେକା ଏ କେକା ଦେଖୁଛନ୍ତି କେକା କୁହୁ କାକଲି କେକା କୁହୁ କାକଲି ଏ କବିତା ଗ୍ରନ୍ଥର ରଚୟିତା କି ଉମାଶଙ୍କର ପଣ୍ଡା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ବହୁତ ସୁନ୍ଦର ଭାବରେ ସେ ରଚନା କରିଛନ୍ତି ବହୁତ ବଢ଼ିଆ ରଚନା କରିଛନ୍ତି ଆଉ କ'ଣ ରଚନା କରିଛନ୍ତି ଋତୁ ଆଉ ତାର ପ୍ରେମିକମାନେ ଋତୁ ଆଉ ତାର ପ୍ରେମିକମାନେ କିଏ ରଚନା କରିଛନ୍ତି ଉମାଶଙ୍କର ପଣ୍ଡା ରଚନା କରିଛନ୍ତି ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର
ତାପରେ ତାଙ୍କୁ ନିଃଶବ୍ଦ ନୂପୁର ମଧ୍ୟ ରଚନା କରିଛନ୍ତି। ଦେଖନ୍ତୁ ବହୁତ ସାରା ରଚନା କରିଛନ୍ତି। ଦେଖନ୍ତୁ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ଉମାଶଙ୍କର ପଣ୍ଡା କେଉଁଥିପାଇଁ ସେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ, ଦେଖନ୍ତୁ ଉମାଶଙ୍କର ପଣ୍ଡା 2005 ମସିହାରେ ସେ ପୁରସ୍କାର ପାଇଥିଲେ, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ 2005 ମସିହାରେ। ତାହେଲେ କେଉଁଥିପାଇଁ ସେ ପାଇଥିଲେ, ତାହେଲେ ଉତ୍ତର କ'ଣ କରିବେ, ଜୀବନବ୍ୟାପୀ ଅବଦାନ ପାଇଁ ସେ କ'ଣ ପାଇଥିଲେ, ଜୀବନବ୍ୟାପୀ ଅବଦାନ ପାଇଁ ସେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ। ଆଉ ସେ ଦେଖନ୍ତୁ ନିଃଶବ୍ଦ ନୂପୁର, ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏଇଥିପାଇଁ ଦେଖନ୍ତୁ ଉମାଶଙ୍କର ପଣ୍ଡା ଦେଖନ୍ତୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନିଃଶବ୍ଦ ନୂପୁର। ତ ଏଇ ଜିନିଷକୁ ମନେ ରଖିବେ, କାହିଁକିନା ଦେଖନ୍ତୁ କେଉଁଥିପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, କେଉଁଥିପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଏଇ କ୍ୱେଶ୍ଚିନ୍କୁ ହିଁ ନେଇକି କ୍ୱେଶ୍ଚିନ୍ ତିଆରି କରନ୍ତି, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତେଣୁକରି ତ ଉମାଶଙ୍କର ପଣ୍ଡା ବନ୍ଧୁଗଣ ଦେଖନ୍ତୁ ନିଃଶବ୍ଦ ନୂପୁର, ଦେଖନ୍ତୁ କବିତା ଗ୍ରନ୍ଥ ପାଇଁ, କବିତା ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1982 ମସିହାରେ। ଆଉ ପ୍ରଜାତନ୍ତ୍ର ପ୍ରଚାର ସମିତି ପ୍ରଦତ୍ତ, ଏଇଟା ବି ଗୋଟିଏ କ'ଣ ଅଟେ, କବିତା ଗ୍ରନ୍ଥରେ ପ୍ରଜାତନ୍ତ୍ର କ'ଣ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁତ ସୁନ୍ଦର ଭାବରେ ସେ ରଚନା କରିଛନ୍ତି, ଲେଖି ରଖନ୍ତୁ ପ୍ରଜାତନ୍ତ୍ର ନୂପୁର ପାଇଁ ସେ, ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ ଝଙ୍କାର ପୁରସ୍କାର ପାଇଥିଲେ, ସେ ଝଙ୍କାର ପୁରସ୍କାର ପାଇଥିଲେ ପ୍ରଜାତନ୍ତ୍ର ପ୍ରଚାର ସମିତି ପାଇଁ ସେ କ'ଣ ପାଇଥିଲେ, ଝଙ୍କାର ପୁରସ୍କାର ପାଇଥିଲେ। ଏଇଟା ମନେ ରଖିବାର କିଛି ନିଡ୍ ନାହିଁ। ତ ଦେଖନ୍ତୁ ଏଇଟାକୁ ମନେ ରଖିବେ, କିଛି ମନେ ରଖନ୍ତୁ କି ନ ରଖନ୍ତୁ, ଏଇ ନିଃଶବ୍ଦ ନୂପୁରକୁ ମନେ ରଖିବେ। ତାପରେ ଦେଖନ୍ତୁ ତାପରେ ଆଉ କ'ଣ କ'ଣ ଦେଇଛି, ଦେଖନ୍ତୁ ତାପରେ ରହିଛି ରବି ସିଂ। ଏଇ ରବି ସିଂ ଜଣେ କିଏ, ଜଣେ କବି ଅଟନ୍ତି ଆଉ କିଏ ଥିବେ। ତ ଦେଖନ୍ତୁ ଏଇ ରବି ସିଂ ସମ୍ପର୍କରେ ଆମେ ଦେଖିବା ସେ କ'ଣ କ'ଣ ରଚନା କରିଥିଲେ, ସେ କେମିତି ରଚନା କରିଛନ୍ତି ରବି ସିଂ। ଦେଖନ୍ତୁ ସେ ଜଣେ ବିପ୍ଳବୀ କବି ଭାବରେ ପରିଚୟ ସୃଷ୍ଟି କରିଥିବା ରବି ସିଂ ଗୋଟିଏ ଅଗ୍ନିବର୍ଷାର ଝଙ୍କାରକୁ ସେ ପାଠକ ଅନୁଭବ କରିଥାଏ। ଯଦି ଆମେ ଦେଖିବା ବନ୍ଧୁଗଣ ରବି ସିଂ ସେ କ'ଣ କ'ଣ ରଚନା କରିଥିଲେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ପଥ ପ୍ରାନ୍ତର କବିତା ହେଉଛି ସବୁଠାରୁ ପ୍ରଥମ କବିତା ରବି ସିଂଙ୍କର, ପଥ ପ୍ରାନ୍ତର କବିତା ଏଇଟା ଦେଖନ୍ତୁ 1951 ମସିହାରେ ସେ ରଚନା କରିଥିଲେ, ମସିହା ମନେ ରଖିବାର କିଛି ନିଡ୍ ନାହିଁ। ଦେଖନ୍ତୁ ପଥ ପ୍ରାନ୍ତର କବିତା ହେଉଛି ପ୍ରଥମ କବିତା ଗ୍ରନ୍ଥ ରବି ସିଂଙ୍କର। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ଚରମ ପତ୍ର ଏହି କବିତା ଗ୍ରନ୍ଥକୁ କିଏ ରଚନା କରିଥିଲେ, ତାହେଲେ ଉତ୍ତର କ'ଣ କରିବେ, ରବି ସିଂ କରିବେ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତାପରେ ଶିଥିଲ ବଲଗା, ଏ ଶିଥିଲ ବଲଗ ହେବ, ହେଲା ଏଇଟା ବଲଗା ନୁହେଁ, ଏଇଟା ବଲଗ, ଶିଥିଲ ବଲଗ ଏଇଟା 1961 ମସିହାରେ ରଚନା କରାଯାଇଥିଲା, ଯେଉଁଟାକି ରବି ସିଂ ହେଉଛନ୍ତି ଏହାର ସ୍ରଷ୍ଟା। ତାପରେ ଭୃକୁଟି, ଏ ଭୃକୁଟି କବିତା ଗ୍ରନ୍ଥ ଯଦି ଆମେ ଦେଖିବା ତ ଏଇଟା ଦେଖନ୍ତୁ 1963 ମସିହାରେ ରଚନା କରିଥିଲା, ଏହାର ରଚୟିତା ଅଛନ୍ତି ରବି ସିଂ। ତାପରେ ଏମିତି ବହୁତ ସାରା ରଚନା କରିଛନ୍ତି, ଦେଖନ୍ତୁ ଲାଲ ପାଗୋଡ଼ାର ପ୍ରେତ ଆଉ ଅନ୍ୟାନ୍ୟ କବିତା, ବିଦୀର୍ଣ୍ଣ ପାଦଟିକା, ଦୁର୍ଗମଗିରି, ସର୍ବହରା, ଝଡ଼, ଦେଖନ୍ତୁ ଏମିତି ସେ ରଚନା କରିଛନ୍ତି। ତ ପେନ୍ ଆଉ କପିକୁ ୟୁଜ୍ କରିବେ, ଯେଉଁଦ୍ୱାରା କି ଆପଣଙ୍କର ହିଁ ମନେ ରହିବ। ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପେନ୍ ଆଉ କପିକୁ ୟୁଜ୍ କଲେ କ'ଣ ହୁଏ ନା, ପ୍ରାକ୍ଟିକାଲି ଦେଖନ୍ତୁ ଲେଖିବା, ପଢ଼ିବା, ଦେଖିବା, ଶୁଣିବା ଦ୍ୱାରା ମନେ ରୁହେ, ରିଭିଜନ୍ ହୁଏ ଅଧିକରୁ ଅଧିକ। ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ ସେ କ୍ଷତ ବି ଗୋଟିଏ କ'ଣ ଅଟେ, କବିତା ଗ୍ରନ୍ଥ ଅଟେ, ସେ ରଚନା କରିଛନ୍ତି। ଦେଖନ୍ତୁ ତାରକାର ଲୁହ, ବିଶ୍ୱବାଣୀ, ଅଗ୍ନିବେଦ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ସେ ଅତି ବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ କିଏ, ରବି ସିଂ 2017 ମସିହାରେ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ଆଉ କ'ଣ କ'ଣ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି ରବି ସିଂଙ୍କର କବିତା ଗ୍ରନ୍ଥ ସମ୍ପର୍କରେ, ଚରମ ପତ୍ର ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ।
ଚରମପତ୍ର। ଏଇ ଚରମପତ୍ର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1962 ମସିହାରେ ରବି ସିଂ। ତେଣୁକରି ଏଇ ଚରମପତ୍ର ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ମନେ ରଖନ୍ତୁ, ଚରମପତ୍ର କବିତା ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ରବି ସିଂ। ଆଉ ଦେଖନ୍ତୁ ଉତ୍କଳ ସାହିତ୍ୟ ସମାଜ, ଉତ୍କଳ ସାହିତ୍ୟ ସମାଜ ପାଇଁ ସେ ଗଙ୍ଗାଧର ମେହେର କବିତା ସମ୍ମାନ ପାଇଥିଲେ। ଦେଖନ୍ତୁ ରବି ସିଂ ତ ମନେ ରଖିବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଉତ୍କଳ ସାହିତ୍ୟ ସମାଜ ପାଇଁ। ତାପରେ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କିଛି ମନେ ରଖନ୍ତୁ କି ନ ରଖନ୍ତୁ, ଚରମପତ୍ରକୁ ମନେ ରଖିବେ। ଦେଖନ୍ତୁ ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ରବି ସିଂ। ତାପରେ ଦେଖନ୍ତୁ ରମାକାନ୍ତ ରଥ, ରମାକାନ୍ତ ରଥ ସମ୍ପର୍କରେ ଯଦି ଆମେ ଦେଖିବା ବନ୍ଧୁଗଣ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେ କ'ଣ କ'ଣ ରଚନା କରିଛନ୍ତି। ଦେଖନ୍ତୁ ରମାକାନ୍ତ ରଥ, ଦେଖନ୍ତୁ ତାଙ୍କ କବିତାରେ ବୌଦ୍ଧିକ ଆଉ ଜଟିଳ କାବ୍ୟକୁ ସେ ରଚନା କରିଛନ୍ତି। ପ୍ରେମ ଜୀବନ ଏଗୁଡ଼ିକୁ ସେ କ'ଣ କରିଛନ୍ତି, ରଚନା କରିଛନ୍ତି। ଦେଖନ୍ତୁ ରବି, ଆମେମାନେ କାହା କଥା ଦେଖୁଛୁ, ଆମେ କେଉଁ କବିଙ୍କ କଥା, ରମାକାନ୍ତ ରଥ। ଯଦି ଆମେ ଦେଖିବା ରମାକାନ୍ତ ରଥ ବର୍ତ୍ତମାନ ବି ଜୀବିତ ହୋଇକି ରହିଛନ୍ତି। ତାଙ୍କ ବୟସ ଯଦି ଆମେ ଦେଖିବା 87 ବୟସ ହେଉଛି ବର୍ତ୍ତମାନ। ସେ ଦେଖନ୍ତୁ 1900 ସେ ଜନ୍ମଗ୍ରହଣ କରିଥିଲେ। ରମାକାନ୍ତ ରଥ ଯଦି ଆମେ ଦେଖିବା 1934 ସେ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ 87 ବୟସ ହେଉଛି। ତ ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ବି ଜୀବିତ ହୋଇକି ରହିଛନ୍ତି ରମାକାନ୍ତ ରଥ। ତାହେଲେ ସେ କେଉଁ ଜିଲ୍ଲାର, ଏ କଟକ ଜିଲ୍ଲାର ଅଟନ୍ତି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଦେଖନ୍ତୁ ବୁଧଗଣ, ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଆଉ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ତ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର କବିତା ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, କେତେ ଦିନର, କେତେ ଦିନର, ଏଇଟା ହେଉଛି ତାଙ୍କର ପ୍ରଥମ କବିତା। ରମାକାନ୍ତ ରଥଙ୍କର ପ୍ରଥମ କବିତାର ନାଁ ହେଉଛି କେତେ ଦିନର, କେତେ ଦିନର। ତାପରେ ଅନେକ କୋଠରୀ, ତାପରେ ସନ୍ଦିଗ୍ଧ ମୃଗୟା, ସନ୍ଦିଗ୍ଧ ମୃଗୟା, ଏଇଟା ସନ୍ଦିଗ୍ଧ ହେବନି, ସନ୍ଧି ହେବ, ସନ୍ଦିଗ୍ଧ ଏମିତି ହେବ, ସନ୍ଦିଗ୍ଧ ମୃଗୟା। ତାପରେ ଦେଖନ୍ତୁ ସପ୍ତମ ଋତୁ, ସଚିନ୍ଦ୍ର ଅନ୍ଧାର ଦେଖନ୍ତୁ। ତାପରେ ଶ୍ରୀ ରାଧା, ଶ୍ରୀ ପଲାତକ, ଏ ଦୁଇଟା ଦେଖିପାରୁଛନ୍ତି, ଏ ଦୁଇଟା କବିତା ଗ୍ରନ୍ଥ ଲମ୍ବା କବିତା ଅଟେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ବନ୍ଧୁଗଣ ଯେ ରମାକାନ୍ତ ରଥଙ୍କର ଲମ୍ବା କବିତା ଦୁଇଟିର ନାମ କ'ଣ, ତାହେଲେ ଉତ୍ତର କ'ଣ କରିବେ, ଏହାର ସଠିକ ଉତ୍ତର ହେଇଯିବ ଶ୍ରୀ ରାଧା ଆଉ ଶ୍ରୀ ପଲାତ। ଏ ଦୁଇଟା ହେଉଛି ଲମ୍ବା କବିତା, ଶ୍ରୀ ରମାକାନ୍ତ ରଥଙ୍କର ଲମ୍ବା କବିତା ଅଟେ। ଏଇଟାକୁ କେବେ ରଚନା କରିଥିଲେ, ଏଇଟାକୁ 1984 ରଚନା କରିଥିଲେ। ଆଉ ଏଇଟାକୁ ଦେଖନ୍ତୁ ଶ୍ରୀ ପଲାତକ, ଏଇଟାକୁ 1997 ଏଇଟାକୁ ରଚନା କରିଥିଲେ। ଆଉ ଦେଖନ୍ତୁ ଏ ପଦ୍ମଭୂଷଣ ପୁରସ୍କାର ମଧ୍ୟ ପାଇଥିଲେ 2006। ଦେଖନ୍ତୁ ରମାକାନ୍ତ ରଥ ବର୍ତ୍ତମାନ ବି ଜୀବିତ ହୋଇକି ରହିଛନ୍ତି। ଅତି ବଡ଼ି ଜଗନ୍ନାଥ ଦାସ ସମ୍ମାନ ପୁରସ୍କାର ମଧ୍ୟ ପାଇଥିଲେ 2018। ଆଉ ସପ୍ତମ ଋତୁ, ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସପ୍ତମ ଋତୁ ଦେଖିପାରୁଛନ୍ତି, ଏଇ ସପ୍ତମ ଋତୁ ପାଇଁ ଦେଖନ୍ତୁ ରମାକାନ୍ତ ରଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କେବେ, 1978 ସପ୍ତମ ଋତୁ କବିତା ଗ୍ରନ୍ଥ ପାଇଁ ରମାକାନ୍ତ ରଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ତାପରେ ଆଉ କ'ଣ କ'ଣ ଦେଖିବା, ଆଉ ମନେ ରଖିବା କିଛି ନିଡ଼ ନାହିଁ। ତ କ'ଣ କ'ଣ କବିତା ରଚନା କରିଥିଲେ ଆଉ ଦେଖନ୍ତୁ, ଏ ସପ୍ତମ ଋତୁକୁ ଟିକେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ଶ୍ରୀ ରାଧା ଆଉ ଶ୍ରୀ ପଲାତକ, ଏଇଟା ହେଉଛି ଲମ୍ବା କବିତା ତାଙ୍କର। ଆଉ ଦେଖନ୍ତୁ ଫେରି ଚାହିଁଲେ ସବୁଦିନ ସେ ପାଖି ପବନରେ ଚିତ୍ରାଙ୍କନ ଜାହାଜ ଆସିବ, ଏମିତି କବିତା ଗ୍ରନ୍ଥ ଗୁଡ଼ିକ, କବିତା ପୁସ୍ତକ ଗୁଡ଼ିକ ସେ ରଚନା କରିଥିଲେ। ତାପରେ ଦେଖନ୍ତୁ ବୁଧଗଣ, ଆଉ କିଏ କିଏ ଅଛନ୍ତି ଆମର, ଶ୍ରୀନିବାସ ଉଦ୍ଗାଥା, ଶ୍ରୀନିବାସ ଉଦ୍ଗାତା, ଉଦ୍ଗାତା ତ ଇଏ କ'ଣ କ'ଣ ରଚନା କରିଛନ୍ତି ତା ସମ୍ପର୍କରେ ବି ଟିକେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ସୁନ୍ଦର। ତ ବନ୍ଧୁଗଣ ଦେଖନ୍ତୁ ପୁରବି, ଏଇଟା ଗୋଟେ କବିତା ଅଟେ କି କ'ଣ ଅଟେ, ଦେଖନ୍ତୁ ଦେଖନ୍ତୁ ଶ୍ରୀନିବାସ ଉଦ୍ଗାତା, ଶ୍ରୀନିବାସ ଉଦ୍ଗାତା ସେ କ'ଣ କ'ଣ ରଚନା କରିଥିଲେ, ପୁରବି
ଦେଖନ୍ତୁ ପ୍ରଥମ କବିତାର ନାଁ ହେଉଛି ବନ୍ଧୁଗଣ ତାଙ୍କର ପୂରବୀ, ଆଉ ଏଇଟା 1961 ମସିହାରେ ସେ ରଚନା କରିଥିଲେ। ମନେ ରଖିବେ 1961 ମସିହାରେ ଏ ପୂରବୀ କବିତାକୁ, ଏଇ ଗ୍ରନ୍ଥକୁ କ'ଣ କରିଥିଲେ, ଏ ପୁସ୍ତକକୁ ରଚନା କରିଥିଲେ ଶ୍ରୀନିବାସ ଉଦ୍ଗାତା। ଚାରୋଟି କବିତା, ଏଇଟା ହେଉଛି କବିତାର ନାଁ ହେଉଛି ଚାରୋଟି କବିତା। ତାପରେ ଆପଣାର ଗୀତ ପୁନଶ୍ଚ ପୁନଶ୍ଚ କବିତା ଗ୍ରନ୍ଥ ରଚନା କରିଥିଲେ। ତାପରେ ପ୍ରତିମ ଅପ୍ରତିମ ଏମିତି ରଚନା କରିଥିଲେ। ତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବନ୍ଧୁଗଣ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ସେ, ଦେଖନ୍ତୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏ ଦେଖନ୍ତୁ ଅନୁବାଦ ନିମନ୍ତେ ସେ କ'ଣ ପାଇଥିଲେ, ସେ ଅନୁବାଦ ପାଇଁ ସେ ଦେଖନ୍ତୁ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ ଶ୍ରୀନିବାସ ଉଦ୍ଗାତା। କେଉଁଥିପାଇଁ, ଅନୁବାଦ ପାଇଁ। ମନେ ରଖିବ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାଙ୍କର ପୁସ୍ତକ ଯଦି ଆମେ ଦେଖିବା ମାନବତାବାଦର ସ୍ୱରୂପକୁ ଭେଟି ହୋଇଥାଏ, ଲୋକମାନଙ୍କର ସବୁ କିଛି ଜିନିଷ ଲେଖା ହୋଇଥାଏ ତାଙ୍କର କବିତାରେ, ଶ୍ରୀନିବାସ ଗାଥାଙ୍କ କବିତାରେ। ଏଇ ଜିନିଷକୁ ମନେ ରଖିବି ବହୁତ ଇମ୍ପୋର୍ଟାଣ୍ଟ। ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି, ସାରଳା ପୁରସ୍କାର ମଧ୍ୟ ପାଇଛନ୍ତି, ଜଙ୍କାର ପୁରସ୍କାର ମଧ୍ୟ ପାଇଛନ୍ତି, ତାପରେ ସାରଳା ସମ୍ମାନ ବହୁତ ସାରା ପାଇଛନ୍ତି ଆମର ଶ୍ରୀନିବାସ ଉଦ୍ଗାତା। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି, ଦେଖନ୍ତୁ ସୀତାକାନ୍ତ ମହାପାତ୍ର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସୀତାକାନ୍ତ ମହାପାତ୍ର ଯଦି ଆମେ ଦେଖିବା, ଦେଖନ୍ତୁ ଦୀପ୍ତି ଆଉ ସେ ତାଙ୍କର କବିତା ଗୁଡ଼ିକୁ କ'ଣ ରଚନା କରିଛନ୍ତି, ଦୀପ୍ତି ଆଉ ଦ୍ୟୁତି। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଦୀପ୍ତି ଆଉ ଦ୍ୟୁତି। ସୀତାକାନ୍ତ ମହାପାତ୍ର ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର। ଦେଖନ୍ତୁ ଦୀପ୍ତି ଆଉ ଦ୍ୟୁତି ସେ କେବେ ରଚନା କରିଥିଲେ, 1963 ମସିହାରେ ଏଇଟା ରଚନା କରିଥିଲେ। ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ସେ ରଚନା କରିଛନ୍ତି। ଦେଖନ୍ତୁ ଆଉ କାହାଣୀ ହୋଇଗଲା, ପ୍ରବନ୍ଧ ହୋଇଗଲା, ଏ ପ୍ରବନ୍ଧ ଗୁଡ଼ିକୁ ମଧ୍ୟ ସେ ରଚନା କରିଛନ୍ତି। କିନ୍ତୁ ଏଥିରେ ଆମେ କବିତା ଗୁଡ଼ିକ କେବଳ ସମ୍ପର୍କରେ ଆମେ ଦେଖିବା, ଦୀପ୍ତି ଆଉ ଦ୍ୟୁତି, ଅଷ୍ଟପଦୀ, ଶବ୍ଦ ଆକାଶ, ସମୁଦ୍ର, ଚିତ୍ର ନଦୀ, ଏଗୁଡ଼ିକ ସେ ରଚନା କରିଥିଲେ। ଚଢ଼େଇରେ ତୁ କି ଜାଣୁ ଏ କବିତା ବି ରଚନା କରିଥିଲେ, ଚଢ଼େଇରେ ତୁ କି ଜାଣୁ ଏ କବିତା ବି ରଚନା କରିଥିଲେ ଆମର ସୀତାକାନ୍ତ ମହାପାତ୍ର। ଆଉ ଦେଖନ୍ତୁ ଫେରି ଫେରି ଆସିବାର ବେଲ, ବର୍ଷା ସକାଳ, ଦେଖନ୍ତୁ ଏମିତି ସେ ରଚନା କରିଥିଲେ, ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ଦେଖନ୍ତୁ ବନ୍ଧୁଗଣ, ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ ଦୀପକ ମିଶ୍ର, ଦୀପକ ମିଶ୍ର କବି, କବି ଦୀପକ ମିଶ୍ର ସେ କ'ଣ କ'ଣ ରଚନା କରିଛନ୍ତି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ରହସ୍ୟବାଦୀ ଚେତନା, ମୃତ ଚେତନା, ଜଟିଳ ଜୀବନ ଜିଜ୍ଞାସା ଆଦିକୁ ନେଇକି ସେ କବିତା ଗୁଡ଼ିକ ରଚନା କରିଛନ୍ତି। ଏଗୁଡ଼ିକୁ ନେଇକି ବୌଦ୍ଧିକତା ସମ୍ବନ୍ଧିତ, ରହସ୍ୟବାଦୀ ଚେତନା, ମୃତ୍ୟୁ ଚେତନା, ଏଗୁଡ଼ିକୁ ନେଇକି ସେ କବିତା ଗୁଡ଼ିକ ରଚନା କରିଛନ୍ତି ଦୀପକ ମିଶ୍ର। ତ ସେ ଦେଖନ୍ତୁ ବନ୍ଧୁଗଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ମଧ୍ୟ ପାଇଥିଲେ ଆମର ଦୀପକ ମିଶ୍ର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ କେଉଁଥିପାଇଁ ପାଇଥିଲେ ସେ, ଏଇଟା ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ ସେ କ'ଣ କ'ଣ ରଚନା କରିଥିଲେ, ଏଇ ଜିନିଷକୁ ମନେ ରଖିବେ ଟିକେ। ସେ କେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ, ସୁଖ ସଂହିତା, ସୁଖ ସଂହିତା ପାଇଁ ଦେଖନ୍ତୁ ଦୀପକ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ 2007 ମସିହାରେ। କେତେ, 2007 ମସିହାରେ। ଆଉ ଦେଖନ୍ତୁ ବୃତ ନିମନ୍ତେ, ବୃତ ଅଛି ଦେଖନ୍ତୁ, ବୃତ ନିମନ୍ତେ ସେ ଦେଖନ୍ତୁ ସେ ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ 78 ମସିହାରେ। ସେ ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ ବୃତ ପାଇଁ, ଆଉ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ ସୁଖ ସଂହିତା କବିତା ଗ୍ରନ୍ଥ ପାଇଁ ଦୀପକ ମିଶ୍ର। ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ସୁନ୍ଦର ଭାବରେ। ତ ଦେଖନ୍ତୁ ବନ୍ଧୁଗଣ ସେ କ'ଣ କ'ଣ ରଚନା କରିଛନ୍ତି, ଅସାମାଜିକା, ଏଥିରେ ଏଇଟା ଅସାମାଜିକା ହେବନି, ଏଇଟା ଅସମାପିକା। ଅସମାପିକା ଗୋଟିଏ କବିତା ଗ୍ରନ୍ଥର ନାଁ ହେଉଛି, ଯେଉଁଟାକି 1961 ମସିହାରେ ରଚନା କରିଥିଲେ ଅସମାପିକା କବିତା ଗ୍ରନ୍ଥ। ତାପରେ ଦୀପକ ମିଶ୍ରଙ୍କ କେତୋଟି କବିତା, ଏମିତି ସେ ଦେଖନ୍ତୁ ବିଭିନ୍ନ କବିତା ଗୁଡ଼ିକ ରଚନା କରିଥିଲେ।
ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ସୁନ୍ଦର ଭାବେ ତ ମନେ ରଖିବେ। ତ ଦେଖନ୍ତୁ ଆଉ କ'ଣ କ'ଣ ରଚନା କରିଛନ୍ତି କବିମାନେ। ଦେଖନ୍ତୁ ସୌଭାଗ୍ୟ କୁମାର ମିଶ୍ର କଥା ଯଦି ଆମେ ଦେଖିବା, ସେ କ'ଣ କ'ଣ ରଚନା କରିଛନ୍ତି, ସେ କେମିତି ରଚନା କରିଛନ୍ତି, ଇଏ ବି କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛନ୍ତି କେଉଁଥିପାଇଁ, ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖନ୍ତୁ ଏଥିରେ ଆପଣମାନେ ମନେ ରଖିବେ ସୌଭାଗ୍ୟ କୁମାର ମିଶ୍ର ଦେଖନ୍ତୁ ଦ୍ୱାସୁପର୍ଣ୍ଣା କବିତା ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ତେଣୁକରି ଏଇ କବିତା ଗ୍ରନ୍ଥକୁ ଟିକେ ମନେ ରଖିବେ, ମୁଁ ଯେଉଁଟା କହୁଛି ସେଇ ଜିନିଷକୁ ମନେ ରଖିବେ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଇ କବିତା ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ ଆଉ ଦେଖନ୍ତୁ ବନ୍ଧୁଗଣ, ସେ ଓଡ଼ିଶା ସାହିତ୍ୟ ଏକାଡ଼େମୀ ମଧ୍ୟ ପୁରସ୍କାର ପାଇଥିଲେ ଅନ୍ଧ ମହୁମାଛି ପାଇଁ। ଏଥିରେ ଦେଖନ୍ତୁ ଅନ୍ଧ ମହୁମାଛି ନାହିଁ, ତ ଅନ୍ଧ ମହୁମାଛି ଗୋଟିଏ କବିତା ଗ୍ରନ୍ଥର ନାଁ। ତ ଏଇଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ତ ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ଦେଖନ୍ତୁ ସେ ଆତ୍ମନେପଦୀ, ତାପରେ ମଧ୍ୟପଦ ଲୋପି, ନଈ ପହଁରା, ଚରାଚର, ଉଜ୍ଜୟିନୀ, ଏମିତିକା ସେ କବିତା ଗୁଡ଼ିକ ରଚନା କରିଥିଲେ। ତ ଏଇ ଜିନିଷକୁ ଟିକେ ମନେ ରଖିବେ। ଏଇ କବିତା ଆମେ ଦେଖୁଛୁ ବନ୍ଧୁଗଣ, ଏଥିରେ କେବଳ କବି ଆଉ କବିତା ଗୁଡ଼ିକର ନାଁକୁ କେବଳ ମନେ ରଖିବେ, ଆଉ କିଛି ମନେ ରଖିବାର କିଛି ନିଡ଼ ନାହିଁ। କବି ଆଉ କବିତାର ନାଁକୁ କେବଳ ମନେ ରଖନ୍ତୁ, ଆଉ କିଛି ମନେ ରଖିବାର କିଛି ନିଡ଼ ନାହିଁ। ଏହି ୟୁନିଟ୍ରେ ଦେଖନ୍ତୁ ରାଜେନ୍ଦ୍ର କିଶୋର ପଣ୍ଡା କଥା ଯଦି ମୁଁ କହିବି, ବହୁତ ଇମ୍ପୋର୍ଟାଣ୍ଟ, ସେ କ'ଣ କ'ଣ ରଚନା କରିଛନ୍ତି ଦେଖିବା। ରାଜେନ୍ଦ୍ର କିଶୋର ପଣ୍ଡା ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର, ଏବେ ମଧ୍ୟ ଜୀବନ୍ତ ହୋଇକି ରହିଛନ୍ତି। ଏ କେବେ ଜନ୍ମଗ୍ରହଣ କରିଥିଲେ, 1944 ଜନ୍ମଗ୍ରହଣ କରିଥିଲେ। ଏହାର ବୟସ ଯଦି ଆମେ ଦେଖିବା 78 ବୟସ ହେଉଛି। ଦେଖନ୍ତୁ ରାଜେନ୍ଦ୍ର କିଶୋର ପଣ୍ଡା, ତ ସେ କ'ଣ କ'ଣ ରଚନା କରିଛନ୍ତି ସେ ସମ୍ପର୍କରେ ଆମେ ଦେଖିବା। ବହୁତ ବଢ଼ିଆ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ କେଉଁ ଦେଖନ୍ତୁ, ଏ ଓଡ଼ିଶାର ଝାରସୁଗୁଡ଼ାର ବାଟଲଗାରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖନ୍ତୁ ସେ ଦେଖନ୍ତୁ କ'ଣ କ'ଣ କବିତା ଗୁଡ଼ିକ ସେ ରଚନା କରିଛନ୍ତି ତାକୁ ଆମେ ଦେଖିବା, ଆଉ ସେ ପୁରସ୍କାର ଆଉ ସମ୍ମାନ କେଉଁଥିପାଇଁ ପାଇଛନ୍ତି ତାକୁ ବି ଦେଖିବା। ତ ମନେ ରଖିବେ ସେ ଗୌଣ ଦେବତା, ସେ ଗୌଣ ଦେବତା କବିତା ଗ୍ରନ୍ଥକୁ ରଚନା କରିଥିଲେ। ଶତଦ୍ରୁ ଅନେକ କବିତା ଗ୍ରନ୍ଥକୁ ମଧ୍ୟ ରଚନା କରିଥିଲେ। ଆଉ କ'ଣ କ'ଣ ରଚନା କରିଛନ୍ତି ଯଦି ଆପଣଙ୍କୁ କୋଶ୍ଚିନ୍ ଦିଆଯିବ ଯେ କେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛନ୍ତି, ଦେଖନ୍ତୁ ରାଜେନ୍ଦ୍ର କିଶୋର ପଣ୍ଡା, ଯଦି ଆପଣଙ୍କୁ କୋଶ୍ଚିନ୍ ଦିଆଯିବ ଯେ ଶୈଳକଳ୍ପ କବିତା ଗ୍ରନ୍ଥ ପାଇଁ, ଶୈଳକଳ୍ପ ଏଥିରେ ନାହିଁ, ଶୈଳକଳ୍ପ କବିତା ଗ୍ରନ୍ଥ ପାଇଁ ରାଜେନ୍ଦ୍ର କିଶୋର ପଣ୍ଡା ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ଶୈଳକଳ୍ପ ଲେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଶୈଳକଳ୍ପ ଏହି କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛନ୍ତି ରାଜେନ୍ଦ୍ର କିଶୋର ପଣ୍ଡା। ଆଉ ଦେଖନ୍ତୁ ବନ୍ଧୁଗଣ, ଆଉ ପ୍ରଜାତନ୍ତ୍ର ପ୍ରଚାର ସମିତି ପାଇଁ ଦେଖନ୍ତୁ ସେ ବିଶୁବ ପୁରସ୍କାର ପାଇଥିଲେ। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ଏଇ ଗୋଟିଏକୁ ମନେ ରଖିବେ। ଦେଖନ୍ତୁ ଶୈଳକଳ୍ପ ନିମନ୍ତେ ସେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ଆଉ ସେ କ'ଣ କ'ଣ ରଚନା କରିଛନ୍ତି ଦେଖନ୍ତୁ, ଅନବତାର, ଦେଖନ୍ତୁ ଗୁଣାକ୍ଷର, ବହୁବ୍ରୀହି, ଏଗୁଡ଼ିକ ହେଉଛନ୍ତି, ଏଗୁଡ଼ିକ କ'ଣ ଅଟେ କବିତା ଗ୍ରନ୍ଥ ଗୁଡ଼ିକ ସେ ରଚନା କରିଛନ୍ତି। ଆଉ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଦେଖନ୍ତୁ ମଣିଷ ପ୍ରତି କବିଙ୍କର କ'ଣ ରହିଛି, ଗଭୀର ଭଲ ପାଇବା, ସଂସାରର ଦୁଃଖ ଦୂର ହେଉ, ସମସ୍ତଙ୍କ ଉଠରେ ହସ ଖେଳୁ, ଏହି କାମନା କରିକି ସେ କବିତା ଗୁଡ଼ିକ କ'ଣ କରିଛନ୍ତି ରଚନା କରିଛନ୍ତି ଆମର ରାଜେନ୍ଦ୍ର କିଶୋର ପଣ୍ଡା। ଆଉ ସାରଳା ସମ୍ମାନ କେବେ ପାଇଛନ୍ତି, 2021 ମସିହାରେ ଦେଖନ୍ତୁ ସାରଳା ସମ୍ମାନରେ ସମ୍ମାନିତ ହୋଇଛନ୍ତି ଆମର ରାଜେନ୍ଦ୍ର କିଶୋର ପଣ୍ଡା, ଏବେ ମଧ୍ୟ ସେ ଜୀବିତ ଅଛନ୍ତି। ତ ସାରଳା ସାହିତ୍ୟ ଦେଖନ୍ତୁ, ସାରଳା ସାହିତ୍ୟ ସଂସଦ ପାଇଁ ସେ ସାରଳା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରାଜେନ୍ଦ୍ର କିଶୋର ପଣ୍ଡା, ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜାଣିବେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଠି କୋଶ୍ଚିନ୍ ଆସିଲେ ଆପଣମାନେ ଇଜିଲି କରିପାରିବେ କି ନାହିଁ, ଦେଖନ୍ତୁ ଲଙ୍ଗ୍ କୋଶ୍ଚିନ୍ ଆସିବନି, ଏଠାରୁ ସର୍ଟ କୋଶ୍ଚିନ୍ ହିଁ ଆସିବ। ମାନେ ରଖନ୍ତୁ, ଯଦି ଲଙ୍ଗ୍ କୋଶ୍ଚିନ୍ ଆସିଲା ତ କବି ଆଉ କ'ଣ ଲେଖିବେ, ସେ କ'ଣ କ'ଣ ରଚନା କରିଥିଲେ
ତାଙ୍କର କବିତା ଗ୍ରନ୍ଥକୁ ଲେଖିବା ପାଇଁ ଚେଷ୍ଟା କରିବେ। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବୁବେଳେ ବେଲ୍ ଆଇକନ୍କୁ ଅଲ୍ ଦେଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବୁବେଳେ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଦେବେ। ଆଉ ଆମର ଟେଲିଗ୍ରାମ୍ ଚ୍ୟାନେଲ୍ ଯଦି ଜଏନ୍ ହୋଇନାହାନ୍ତି ତ ଭିଡ଼ିଓ ତଳେ ପଟେ ଲିଙ୍କ୍ ପାଇଯିବେ। ଟେଲିଗ୍ରାମ୍ ଚ୍ୟାନେଲ୍ର ନାଁ ହେଉଛି ପ୍ରେପ୍ ଲର୍ନ। ତ ବହୁତ ହି ବଢ଼ିଆ ଆଉ ବହୁତ ହି ସୁନ୍ଦର। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଏତିକି ରଖିବା। ଥ୍ୟାଙ୍କ ୟୁ ସୋ ମଚ୍। ଜିନ୍ଦୁ ଅଧିକ।